ପ୍ରାୟତଃ ଦେଖାଯାଇଛି ଯେ ସନ୍ଥମାନେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ ନିମନ୍ତେ ଗୋଟିଏ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରକଟ ହୋଇଥାନ୍ତି। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ ଏପରି ଅନେକ ସନ୍ଥ ପ୍ରକଟ ହୋଇଥିଲେ। ତୁଳସୀଦାସ ଯେଉଁ ସମୟରେ ଥିଲେ ସେତେବେଳେ ମୀରାବାଈଙ୍କର ଆବିର୍ଭାବ ହୋଇଥିଲା। ମୀରାବାଈ ଭଗବାନଙ୍କର ଏକାନ୍ତ ଭକ୍ତ ହୋଇଥିଲେ ମଧ୍ୟ ତାଙ୍କୁ କମ୍ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିନାହିଁ। ଏପରି ସମସ୍ୟାର ନିଦାନ ପାଇଁ ସେ ତୁଳସୀଦାସଙ୍କର ପରାମର୍ଶ ଲୋଡ଼ି ଯେଉଁ ପତ୍ର ଲେଖିଥିଲେ ଏବଂ ତୁଳସୀଦାସ ତାର ଯେଉଁ ଉତ୍ତର ଦେଇଥିଲେ ତାହା ଶୁଣିବା। ତୁଳସୀଦାସ ଚିତ୍ରକୂଟର କାମୋଦଗିରି ନିକଟରେ ବାସ କରୁଥାନ୍ତି। ସେହି ସମୟରେ ମୀରାବାଈ ଚିଠି ମାଧ୍ୟମରେ ତାଙ୍କୁ ନିଜର ସମସ୍ୟା ଜଣେ ଲେଖିଥିଲେ। ହେ ଶ୍ରୀ ତୁଳସୀଦାସ ଗୋସାଇଁ, ଆପଣଙ୍କ ପାଦରେ ମୋର ବାରମ୍ବାର ପ୍ରଣାମ। ଆପଣ ମୋର ପିତାମାତା ତୁଲ୍ୟ ହିତକାରୀ। ମୁଁ ଘୋର ସଙ୍କଟରେ ପଡ଼ିଛି, ଏଇଥିରୁ ମୋତେ ଉଦ୍ଧାର କରନ୍ତୁ। ଆମ ଘର ଲୋକେ ମୋତେ ସାଧୁସଙ୍ଗ ଓ ହରିଭଜନ କରିବାକୁ ବାରଣ କରୁଛନ୍ତି, ବହୁ ହଟହଟା କରୁଛନ୍ତି, କିନ୍ତୁ ମୁଁ ଗିରିଧର ଗୋପାଳଙ୍କୁ ଛାଡ଼ିବାକୁ ଅସମର୍ଥ। ସେ ମୋର ଜନ୍ମ ଜନ୍ମାନ୍ତରର ବନ୍ଧୁ। ଏଇଭଳି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ମୁଁ କ'ଣ କରିବି, ଦୟାକରି କୁହନ୍ତୁ। ଗୋସ୍ୱାମୀ ତୁଳସୀଦାସ ଚିଠି ମାଧ୍ୟମରେ ଉତ୍ତର ଦେଲେ। ସେ ଲେଖିଥିଲେ, ଶ୍ରୀରାମ ବୈଦେହୀ ଯାହାକୁ ପ୍ରିୟ ଲାଗନ୍ତି ନାହିଁ, ସେଇଭଳି ହରି ବିମୁଖ ଲୋକ ଯେତେ ନିକଟତର ଓ ସ୍ନେହଭାଜନ ହୋଇଥିଲେ ମଧ୍ୟ କୋଟି ବୈରୀ ସମ ତାକୁ ପରିତ୍ୟାଗ କରିଦେବା ଉଚିତ। ଏପରି କରିଥିବା ଭକ୍ତଙ୍କର ଯଥେଷ୍ଟ ଉଦାହରଣ ରହିଛି। ଭକ୍ତ ପ୍ରହ୍ଲାଦ ପିତାଙ୍କୁ ତ୍ୟାଗ କଲେ, ବିଭୀଷଣ ଭାଇକୁ ତ୍ୟାଗ କଲେ, ରାଜା ବଳି ଗୁରୁଙ୍କୁ ତ୍ୟାଗ କଲେ ଏବଂ ବ୍ରଜ ନାରୀମାନେ ସ୍ୱାମୀଙ୍କୁ ତ୍ୟାଗ କଲେ, କିନ୍ତୁ କାହାର ଅନିଷ୍ଟ ହେଲା କି? ବରଂ ସମସ୍ତେ ପରମ କଲ୍ୟାଣର ଅଧିକାରୀ ହେଲେ। ସଂସାରରେ ଯେତେ ବି ସମ୍ବନ୍ଧ ରହିଛି ସବୁ ହରିଭକ୍ତି ପାଇଁ। ଆଖିର ସୁରକ୍ଷା ଓ ନିରୋଗତା ପାଇଁ କଜଳ ଲଗାଯାଏ, କିନ୍ତୁ କଜଳ ଯଦି ଆଖି ଫୁଟାଇ ଦିଏ ତାକୁ ଲଗାଇବା ଉଚିତ ହେବ କି? ଅଧିକ କେତେ ବା କହିବି? ଯିଏ ଦେହ ଗେହର ମୋହ ମମତା ତୁଟାଇ ଶ୍ରୀରାମଙ୍କୁ ଭଜିଲା, ମୋ ମତରେ ସେ ହିଁ ମୋର ପରମ ପ୍ରିୟ।